ବିଶ୍ୱର 20 ଦେଶରେ ପାଖାପାଖି 200 ଅଧିକ କିସମର ସେଓ ଉତ୍ପାଦିତ ହୋଇଥାଏ। ସେଥିମଧ୍ୟରୁ ଏମିତି ସେଓ ଅଛି ଯାହାର ମୂଲ୍ୟ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ କହିବୁ ବ୍ଲାକ୍ ଡେମଣ୍ଡ ସେଓ ବିଷୟରେ। ଦର୍ଶକ ବନ୍ଧୁ, ସେଓ ମୁଖ୍ୟତଃ ଲାଲ ଓ ସବୁଜ ରଙ୍ଗର ଦେଖାଯାଇଥାଏ, କିନ୍ତୁ ଲୋକ କେବେ କଳା ରଙ୍ଗର ସେଓ ଦେଖିନଥିବେ। ଏହାକୁ ବ୍ଲାକ୍ ଡେମଣ୍ଡ ସେଓ କୁହାଯାଏ, ଯାହାର ରଙ୍ଗ ଦେଖିବାକୁ ବାଇଗଣୀ ପରି। ଏହି ଦୁର୍ଲଭ ସେଓ ବହୁତ କମ୍ ସ୍ଥାନରେ ଦେଖିବାକୁ ମିଳିଥାଏ। କେବଳ ତିଦ୍ଧତ୍ର ପାହାଡ଼ିଆ ଅଞ୍ଚଳରେ ଏହି ସେଓ ଦେଖିବାକୁ ମିଳିଥାଏ। ତିଦ୍ଧତ୍ରେ ଏହି ସେଓକୁ ହୁଆ ନିଉ ନାମରେ କୁହାଯାଇଥାଏ। ସମୁଦ୍ର ପତନଠାରୁ 3100 ମିଟର ଉଚ୍ଚରେ ସେଓ ଚାଷ କରାଯାଇଥାଏ। ଯେତେ ଅଧିକ ଉଚ୍ଚରେ ଏହି ସେଓ ଚାଷ କରାଯାଇଥାଏ, ତାହାର ତାପମାତ୍ରା ଦିନ ଏବଂ ରାତିରେ ଭିନ୍ନ ଭିନ୍ନ ରହିଥାଏ। ଦିନରେ ଅଧିକ ଗରମ ସହିତ ସୂର୍ଯ୍ୟାଲୋକରେ ଅତି ବାଇଗଣୀ ରଶ୍ମି ମିଳିଥାଏ। ଅତି ବାଇଗଣୀ ରଶ୍ମି ଯୋଗୁଁ ସେଓର ରଙ୍ଗ ଘନ ବାଇଗଣୀ ଦେଖାଯାଏ। ବାଇଗଣୀ ସେଓ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ଏହାର ଦାମ ମଧ୍ୟ ଅଧିକ ରହିଥାଏ। ଭାରତରେ ଏହି ବ୍ଲାକ୍ ଡାଇମଣ୍ଡ ସେଓର ଦାମ କେଜି ପିଛା 500 ଟଙ୍କାରେ ବିକ୍ରି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।